ପେସାରେ ଜଣେ ଶିକ୍ଷକ, ନିଶା ତାଙ୍କର ବୃକ୍ଷରୋପଣ ପ୍ରକୃତି ପ୍ରେମ। ଦୀର୍ଘ 19 ବର୍ଷ ଧରି ଗଛ ଲଗାଇବା ସହ ସେମାନଙ୍କ ଯତ୍ନ ନେଇ ସୃଷ୍ଟି କରିଛନ୍ତି ଅନେକ ଜଙ୍ଗଲ। ଟାଙ୍ଗରା ପାହାଡ଼କୁ କରିଛନ୍ତି ଶସ୍ୟ ଶ୍ୟାମଳା। ଆମେ କହୁଛୁ ବଲାଙ୍ଗୀରର ଗ୍ରୀନ ମ୍ୟାନ ଭାବେ ଜଣାଶୁଣା ଉପେନ୍ଦ୍ର କୁମାର ବାଙ୍କ ବିଷୟରେ। ଭାରତର ଉତ୍ତପ୍ତ ସହର ମଧ୍ୟରୁ ଅନ୍ୟତମ ଟିଟଲାଗଡ଼ରେ ତାଙ୍କର ଘର। ସହରର ତାପମାତ୍ରାକୁ ହ୍ରାସ କରିବା, ଟାଙ୍ଗରା ଟିଟଲାଗଡ଼କୁ ସବୁଜିମା କରିବା ପାଇଁ 2003 ମସିହାରୁ ଆରମ୍ଭ କରିଥିଲେ ଜଙ୍ଗଲ ସୃଷ୍ଟି ଯାତ୍ରା। ଗଛ ଲଗାଇବା ସହ ଲୋକଙ୍କ ମଧ୍ୟରେ ପରିବେଶ ପ୍ରୀତି ଜାଗ୍ରତ କରିବା ପାଇଁ ସେ ଗାଁ ଗାଁ ବୁଲି ସଚେତନ ମଧ୍ୟ କରିଥାନ୍ତି। କାହାରିକୁ ସାହାଯ୍ୟ ନ ମାଗି ନିଜ ରୋଜଗାରର 20% ଅର୍ଥ ରାଶି ସେ ପରିବେଶ ଓ ବୃକ୍ଷରୋପଣରେ ଖର୍ଚ୍ଚ କରିଥାନ୍ତି। ପରିବେଶକୁ ସବୁଜିମା ଓ ସୁସ୍ଥ ରଖିବା ତାଙ୍କ ଜୀବନର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଟିଟଲାଗଡ଼ବାସୀ ପ୍ଲସ୍ ଟିଟଲାଗଡ଼ ଅଞ୍ଚଳବାସୀ ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ କୁମ୍ଭଡ଼ା ପାହାଡ଼ ଗୋଟେ ନଣ୍ଡା ପାହାଡ଼ ଅଛି, ଆଉ ନଣ୍ଡା ପାହାଡ଼ ଲାଗି ହିଟ୍ ରେଡିଏସନ୍ଟା ହେଉଛି, ଆଉ କୁମ୍ଭଡ଼ା ପାହାଡ଼ ଲାଗି ଟିଟଲାଗଡ଼ ବେଶୀ ଗରମ ହେଉଛି ବୋଲି ଯେତେବେଳେ କହିଲେ, ଏଇଟା ମୋର ମନ ଭିତରେ ଟିକେ ଆନ୍ଦୋଳିତ କଲା। ଆଉ ଆନ୍ଦୋଳିତ କରିବାର ଫଳରେ ମୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି 2003 ମସିହା। ତାପରେ ଆମେ 2011 KPSS କୁମ୍ଭଡ଼ା ପାହାଡ଼ ସୁରକ୍ଷା ସମିତି ନାଁରେ ଆମ ଗୋଟେ ସମିତିଟି ବନା, ଏବଂ ସେ 2011ରୁ ବ୍ୟାପକ ଭାବରେ ପୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ 800,000-1200 ଗଛ ପ୍ରତ୍ୟେକ ବର୍ଷ ଆମେ ଗଛ ଲଗାଇବା ଅର୍ଥ ଆମର ନିଜକେ ନିଜ ଆମେ ବଞ୍ଚାଇବାଟା। ଆମ ପୃଥିବୀକେ ଯଦି ଆମେ ଯଦି ଶସ୍ୟ ଶ୍ୟାମଳା ପୁରା ସବୁବେଳେ ଭରପୁର ରଖିଥିମୁ ବୋଲେ ଆମର ଜୀବନକେ ଏକା ସବୁବେଳେ ସେଟା ବିପଦ ନାହିଁ ଆସିନ। ଆଉ ସେଇଟା ସମସ୍ତେ ଆମେ ଯେତେ ନାଗରିକ ଅଛୁ ସମସ୍ତେ ସଚେତନ ହେବାର କଥା, ସମସ୍ତେ ଗଛ ଲଗାଇବାର କଥା। ଏଇଟା ଆମେ ସମସ୍ତେ ଆମ ଫ୍ୟାମିଲି ସାରା ଲୋକ ସେଟା ସନ୍ଦେଶ ଦେବା। ଗଛ ବଞ୍ଚିଲେ ଆମେ ବଞ୍ଚିବା ସ୍ଲୋଗାନ ଦେଇ 2011 କୁମୁଡ଼ା ପାହାଡ଼ ସୁରକ୍ଷା ସମିତି ନାଁରେ ଏକ ସଂଗଠନ ଆରମ୍ଭ କରିଥିଲେ। କାହାର ସହଯୋଗ ଆଶା ବିନା ସେ ଏହି ଅଭିଯାନ ଆରମ୍ଭ କରିଥିଲେ। ଏବେ ସେହି ଯାତ୍ରାରେ ଯୋଡ଼ି ହୋଇଛନ୍ତି ଶତାଧିକ ଲୋକ। ତାଙ୍କର ଏହି ମହତ୍ ଉଦ୍ୟମ ଓ କାମରେ ସରକାର ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ ସହ ଅନେକ ସଂଗଠନ ତାଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ତାଙ୍କେ ଏବେ ଯେନ୍ଟା ଚଲେଇଛନ୍ ଆଉ KPSSର ଯେନ୍ଟା ଅଛେ ସମସ୍ତ ଟିଟଲାଗଡ଼ ଗୋଟେ କୁମୁଡ଼ା ପାହାଡ଼ ବୋଲି ଗୋଟେ ନଣ୍ଡା ପାହାଡ଼ଟା ଟିଟଲାଗଡ଼ ଉତ୍ତପ୍ତ ସହର ବୋଲି ଜଣାପଡ଼ୁଛେ। ସେଟା ଗଛ ଲଗାଇ ଟିକେ ଉତ୍ତପ୍ତ ଟିକେ କମ୍ ହେବା ଲାଗି ଚାଲିଛେ। ସବୁ ବର୍ଷ ଇୟରଲି ତ 1200-1500 ଏନ୍ତା ଚାଲିଛେ, ନେକ୍ସଟ ଇୟର 1400 ଲଗାଇ। ଉପେନ୍ଦ୍ର ବାଙ୍କ ଏମିତି ପ୍ରୟାସ କେବଳ ତାଙ୍କୁ ପରିଚୟ ଦେଇନି, ବରଂ ଟିଟଲାଗଡ଼ରେ ସୃଷ୍ଟି କରିପାରିଛି ସବୁଜ ପରିବେଶ। ବଲାଙ୍ଗୀରରୁ ଶେଖ୍ ମହମ୍ମଦ ୱାସିଦଙ୍କ ରିପୋର୍ଟ, ଇଟିଭି ଭାରତ।